ନମସ୍କାର। ଆମର ବରଗଡ଼ ଜିଲ୍ଲାରେ ଆସନ୍ତା 10th to 19th August ମଝିରେ ଫିଲେରିଆ ନିରାକରଣ ଅଭିଯାନ ଚାଲିବ। ଏଥିରେ ଆମର 2 ଇୟର୍ସରୁ ଅଧିକ ଏଜ୍ର ଯେତେ ବି ଲୋକମାନେ ଅଛନ୍ତି, ସେମାନଙ୍କୁ ଡୋର୍ ଷ୍ଟେପ୍ରେ ଡ୍ରଗ୍ ଗୁଡ଼ିକ ଦିଆହେବ ଆମର ଆଶା ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କ ଠାରୁ। ଆପଣଙ୍କ ଜିଲ୍ଲାପାଳ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଅପିଲ୍ କରୁଛି, ଆପଣମାନେ ସମସ୍ତେ ଡ୍ରଗ୍ ଗୁଡ଼ିକର ସେବନ କରିବେ, ଯେମିତି ଆମର ବରଗଡ଼ ଜିଲ୍ଲା ଫିଲେରିଆ ମୁକ୍ତ ହେଇପାରିବ। ଏ ଡ୍ରଗ୍ ଗୁଡ଼ିକର ବଣ୍ଟନ ଆମର ସବୁ ପବ୍ଲିକ୍ ଇନଷ୍ଟିଟ୍ୟୁଟ୍ସ ଏବଂ ସ୍କୁଲ ଗୁଡ଼ିକରେ ମଧ୍ୟ କରାହେବ। ମୁଁ ଆଶା କରୁଛି ଆପଣମାନେ କ୍ୟାମ୍ପେନ୍ରେ ଭଲ ଭାବରେ ପାର୍ଟିସିପେଟ୍ କରିବେ। ଧନ୍ୟବାଦ। ମୁଇଁ ଡାକ୍ତର ନିରୁପମା ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହୁଛେଁ। ଆମର ବାତ ଜ୍ୱର ବା ଫାଇଲେରିଆସିସ୍ର ନିରାକରଣ ଲାଗି ଆସନ୍ତା ଅଗଷ୍ଟ 10 ତାରିଖରୁ 19 ତାରିଖ ଭିତରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହେବାର ସ୍ଥିରୀକୃତ ହେଇଛେ। ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଯେନ୍ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍, ସେମାନଙ୍କନୁ ସମସ୍ତେ ଆଲବେଣ୍ଡାଜଲ, ଡିଇସି ଏବଂ ଆଇଭରମେକ୍ଟିନ୍ ବଟିକା ଯେନ୍ ଦେବେ, ସେମାନେ ସାମ୍ନାରେ ଖାଇବେ। ଆଉ ଏଥିର୍ଲାଗି ଆମର ବରଗଡ଼ ଜିଲ୍ଲାକେ ଫାଇଲେରିଆରୁ ମୁକ୍ତ କରବାର୍ ଲାଗି ସମସ୍ତେ ସାହାଯ୍ୟ କରିବେ ବୋଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ଇ ଔଷଧଟା 2 ବର୍ଷରୁ ସାନ୍ ଶିଶୁମାନେ, ଗର୍ଭବତୀ ମହିଳାମାନେ ଏବଂ ରୁଗ୍ଣ ବ୍ୟକ୍ତିମାନେ, ଯେନ୍ମାନେ ବହୁତ ବେମାର ପଡ଼ିଥିବେ, ସେମାନଙ୍କର ଛଡ଼ା ବାକି ସମସ୍ତେ ଖାଇପାରିବେ। ଆଉ ଇ ଔଷଧ କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ନାଇଁନ, ବହୁତ ନିରାପଦ ଏ। ଆପଣମାନେ ଇ ଔଷଧ ଖାଉନ୍, ସମସ୍ତଙ୍କୁ ଏଇଟା ଅନୁରୋଧ। ଆଉ ଇ ଔଷଧ ଖାଇଲେ କିଛି ଅସୁବିଧା ବି ନାଇଁ ହୁଏ। ଆପଣମାନେ ସମସ୍ତେ ଆଶାକର୍ମୀମାନଙ୍କର ସାମ୍ନାରେ ହିଁ ଖାଇବେ, ଔଷଧ ନେଇକିରି ଘରେ ନାଇଁ ରଖିବେ। ଆଉ ଆମର ବରଗଡ଼ ଜିଲ୍ଲାକେ ଏଇଥିର୍ ଲାଗି ସମସ୍ତେ ଆମେ ଫାଇଲେରିଆ ମୁକ୍ତ କରବାର୍ ଲାଗି ସମସ୍ତେ ଚାଲୁନ୍ ସଂକଳ୍ପ ନେମା ଆଉ ଇ କାର୍ଯ୍ୟକ୍ରମକେ ସାଫଲ୍ୟ ମଣ୍ଡିତ କରମା। ଧନ୍ୟବାଦ।